କ'ଣ ପ୍ରଶ୍ନ ହେଉଛି +5 ମାଇନସ୍ ବ୍ରାକେଟ୍ରେ +3 ତାହେଲେ ମୁଁ ବନ୍ଧନ ଖୋଲିବି এইটি କ'ଣ କିଛି ନାହିଁ ମାନେ କ'ଣ ପ୍ଲସ୍ ହେଉଛି ପ୍ଲସ୍ ଇଣ୍ଟୁ ପ୍ଲସ୍ +5 ମାଇନସ୍ ଇଣ୍ଟୁ ପ୍ଲସ୍ -3 এই ସଂଖ୍ୟା ଦୁଇଟିର ଚିହ୍ନ ଅଲଗା ଅଛି ତାହେଲେ କ'ଣ ଫେଡ଼ା ହେବ ଏବଂ ବଡ଼ ସଂଖ୍ୟାର ଚିହ୍ନ ହେବ ଫେଡ଼ା ହେଲେ କେତେ ହେବ 5 + 3 ଗଲେ 2 ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିଲା +2 क्वेश्चन नंबर 2 को ଯିବା क्वेश्चन नंबर 2 रे सेमि ଦେଇଛି କ'ଣ +8 ମାଇନସ୍ ବ୍ରାକେଟ୍ରେ -2 এইটা ବନ୍ଧନୀ ଖୋଲିବି ପ୍ଲସ୍ ଇଣ୍ଟୁ ପ୍ଲସ୍ +8 ମାଇନସ୍ ଇଣ୍ଟୁ ମାଇନସ୍ +2 ଏବେ କ'ଣ ସଂଖ୍ୟା ଦୁଇଟିର ଚିହ୍ନ ସମାନ ଅଛି ତାହେଲେ କ'ଣ ସଂଖ୍ୟା ଦୁଇଟି ମିଶିବ ଏବଂ କ'ଣ ଚିହ୍ନ ଯାହା ଥିବ ସମାନ ରହିବ ଚିହ୍ନ ସମାନ ମାନେ କ'ଣ ପ୍ଲସ୍ ରହିଲା 8ରେ 2 ମିଶିଲେ 10 ହେଲା +10 ବାହାରିଲା पॉइंट 3 ଆମେ ଦେଖିବା पॉइंट 3 ରେ କହୁଛି -3 ମାଇନସ୍ ବ୍ରାକେଟ୍ ଅଛି -4 এটা ବନ୍ଧନୀ ଖୋଲିବି ପ୍ଲସ୍ ଇଣ୍ଟୁ ମାଇନସ୍ -3 माइनस इंटू माइनस +4 संख्या दुईटर चिन्ह अलग अच्छी ताले कौन फेड़ाण हेब एवं कौन बड़ संख्यार चिन्ह हे बड़ संख्या ये +4 अच्छी चिन्ह रहा प्लस फेड़ले के हम 1 4 बिट देखिए ये कौन -4 माइनस -4 ये बंधनी खोली प्लस इंटू माइनस -4 माइनस इंटू माइनस +4 कौन -4 +4 दुटा कटे के रहा 0